ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଭାବିଲି ଦିୱାଲି ଦିନ ଗୋଟେ ଭିଡ଼ିଓ ଆଣିବି ବୋଲି। ଜଗନ୍ନାଥ ଟେମ୍ପଲ ବୁଲିବାକୁ ଯାଇଥିଲି, କେମିତି କ'ଣ ହେଇଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଉ ଦେଖ କେମିତି ହେଇଛି, ଯେମିତି ଆମେ ଦୁବାଇ ଆଡ଼େ ପଳେଇ ଆସିଲେ। ରୋଡ଼ ସାଇଡ଼ରେ ବିଲ୍ଡିଂ ମସ୍ତ ଦେଖାଯାଉଥିଲା। ଭିଡ଼ିଓ ଟିକେ କରିଦେଇଛି, ଦେଖନ୍ତୁ କେମିତି ଲାଗୁଛି। ମସ୍ତ ମସ୍ତ ବିଲ୍ଡିଂ ଥିଲା। ମନ୍ଦିରର ପାଖାପାଖି ଆମେ ଜଷ୍ଟ ପଳେଇ ଆସିଥିଲୁ। ଦେଖନ୍ତୁ, ଚାଲନ୍ତୁ ମନ୍ଦିରକୁ ଏଥର ଯିବା। ମନ୍ଦିରର ପ୍ରଥମେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାପରେ ମନ୍ଦିର ଏଣ୍ଟ୍ରି ଅଛି। ପୁରୀ ମନ୍ଦିର ପଡ଼ି 22 ପାହାଚ ପଡ଼ିଛି। ଏଠି ବି ସେମିତି। ଦେଖନ୍ତୁ, ବାନା ବି କେମିତି ଉଡ଼ୁଛି। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ମସ୍ତ ଥିଲା। ଆପଣମାନେ ବି ଯଦି କିଏ ହାଇଦ୍ରାବାଦରେ ରହୁଛନ୍ତି, ତାହେଲେ ଏ ପ୍ଲେସ୍କୁ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍। ବଲରାମପେଟରେ ଅଛି ଜଗନ୍ନାଥ ମନ୍ଦିର। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନଥିଲା, ସେଠି ଲେଖା ବି ଥିଲା। ମୁଁ ଭିଡ଼ିଓ କରିନଥିଲି। ଆଉ ଗୋଟେ ଭିଡ଼ିଓ ଏଠି କଟ୍ କରିକି ପକାଇ ଦେଇଛି ମୁଁ। ଦେଖନ୍ତୁ, ଆପଣଙ୍କୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ବହୁତ ଚିତ୍ର ବି, ବହୁତ ମୂର୍ତ୍ତି ମାନେ ବନା ହେଇଥିଲା। ବହୁତ ସୁନ୍ଦର ଥିଲା କାରିଗରୀ ମାନେ। ଦେଖନ୍ତୁ, କ୍ୟାମେରା ବୁଲେଇକି ମୁଁ ଦେଖାଉଛି ଚାରିପଟର କେମିତି ଚିତ୍ର ସବୁ ଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା। ଖାଇବା ପାଇଁ ବି ଅଭଡ଼ାର ସୁବିଧା ଅଛି। ଆପଣ ଚାହିଁଲେ ଗୋଟେ ଦିନ ପୂର୍ବରୁ ଅନଲାଇନରେ ବି କାଟିପାରିବେ। ଏମିତି କାଟିକିରି ହିଁ ଯାଇଥିଲୁ ଅଭଡ଼ା ଖାଇବା ପାଇଁ ବୋଲି। ଏଇଟା ହେଉଛି ଲାଷ୍ଟଟା, ଜଗନ୍ନାଥଙ୍କ ବଡ଼ ଦେଉଳ। ଏଇଟା ମନ୍ଦିରର ପୁରା ଭିଉ। ଦେଖିଲା ପରେ ଆମେ ରିଟର୍ନ କରି ଯାଇଥିଲୁ ଫିର୍ ରୁମ୍କୁ। ତାପରେ ଆମେମାନେ ରିଟର୍ନ କରି ଯାଇଥିଲୁ। ସନ୍ଧ୍ୟାବେଳେ କେମିତି ଦୀପ ଫୁଲରେ ସଜା ହେଇଛି, ଦେଖନ୍ତୁ କେମିତି ହେଇଛି। ବହୁତ ବଢ଼ିଆ ହେଇଥିଲା। ମୁଁ ବି ଗୋଟେ ଦୁଇଟା ଏମିତି ଫଟୋ ଉଠାଇ ଦେଇଛି, ଟିକେ ଭିଡ଼ିଓ କରିଦେଇଛି ଆଉ।